ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ନୂଆ ପଦ୍ଧତିରେ ଖଡ଼ିକା ଝାଡ଼ୁ ତିଆରି କରିବା। ଗୋଟେ ବୋଟଲରେ, ବୋଟଲ ସାହାଯ୍ୟରେ ଝାଡ଼ୁ ତିଆରି କରିବା। ପ୍ରଥମେ ଗୋଟେ ବୋଟଲ ନେଇଯିବି, ଗୋଟେ ଛୋଟିଆ ବୋଟଲଟି। ବୋତଲର ପଛ ସାଇଡ଼୍, ଚାରି ସାଇଡ଼୍ ଟିକେ ଟିକେ ମାନେ କାଟି ନେଇକି ଯିବେ। କାଟି ସାରିଲା ପରେ ସବୁ ଖଡ଼ିକା ଯାକ ରଖିଥିବେ ଯେଉଁ ଖଡ଼ିକା, ତାକୁ ଦେଇଦେବେ, ପୁରା କଭର୍ କରିଦେବେ। ଚାରି ସାଇଡ଼୍ ପୁରା କଭର୍ କରିଦେବେ ଖଡ଼ିକା ଯାକ ପୁରା ଟାଇଟ୍ କରିକି। ଦେଖନ୍ତୁ, ଆମର ପୁରା କଭର୍ କରାହେଉଛି। କଭର୍ କରିସାରିଲା ପରେ ଯାଇକି ତାକୁ ଇଏ କରା। ଦେଖ, ପୁରା ରେଡ଼ି ହେଇଗଲା। ଖଡ଼ିକା ଯେମିତି ତିଆରି କରାଯାଏ, ସେମିତି ହିଁ ତିଆରି, ମାନେ ଟିକିଏ ବି ଫାଙ୍କା ଛାଡ଼ିବେନି, ପୁରା କଭର୍ କରିକି ଦେବେ। ଦେଖନ୍ତୁ, ପୁରା ଆମର ହେଇଗଲା ଖଡ଼ିକା। ଏବେ ବି ହେଇନି, ଅଛି ଆହୁରି ଅଧା ପୁରା। ଦେଖନ୍ତୁ, ପୁରା କଭର୍ କରିକି ଦିଆ ହେଇଗଲା। ଦେଇସାରିଲା ପରେ ତାକୁ ଗ୍ୟାସ୍ ଲଗେଇବେ। ଗ୍ୟାସ୍ ହେଉ ବା କିମ୍ବା ଚୁଲିରେ ତ ମସ୍ତ ହେବ, କିନ୍ତୁ ଗ୍ୟାସ୍ରେ ବି ହେବ। ଗ୍ୟାସ୍ ଜଳାଇକି ତାକୁ ଯେଉଁ ବୋଟଲରେ ଇଏ କରିଥିବେ, ସେଇ ବୋଟଲରେ ଦେଖେଇ ନେବେ। ବୋଟଲଟା ଦେଖେଇ ନେବେ ଖଡ଼ିକା ସହିତ, ପୁରା ଚାପଟି ହେଇକି ରହିବ ସେ। ଦେଖନ୍ତୁ, ଏମିତି ହିଁ କରିବେ। ବେଶୀ ନିଆଁ ଦେବେନି, ଅଳ୍ପ ଅଳ୍ପ ଦେବେ। ଅଳ୍ପ ଦେଇ ସାରିଲା ପରେ ଗୋଟେ କାଗଜ ମାଧ୍ୟମରେ ତାକୁ ଚାପି ଦେବେ। ଚାପି ଦେଲେ ସେ ଟାଇଟ୍ ହେଇକି ରହିବ, ମାନେ ପୁରା ଟାଇଟ୍ ହେଇଯିବ। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ଝାଡ଼ୁ। ଆପଣମାନେ ବି ଏମିତି କର ପୁରା ସହଜ ଉପାୟରେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବୋତଲ ଯାକ ଫୋପାଡ଼ି ଦେଉଛନ୍ତି, ତ ବୋତଲ ଫୋପାଡ଼ନ୍ତୁନି, ଝାଡ଼ୁ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ରହୁଛି। ଜୟ।